ଆପଣମାନେ ଦେଖୁଥିଲେ ଇଟ୍ ଇଜ୍ ସରପ୍ରାଇଜ୍, ଇଟ୍ ଇଜ୍ ଏ ବୋଲ୍ଡ ଷ୍ଟେପ୍। ଯେଉଁ କଥା ବହୁ ଦିନ ଧରିକି ଓଡ଼ିଶାବାସୀ କହୁଥିଲେ, ପୁରୀବାସୀ କହୁଥିଲେ, ସେବକ ମଣ୍ଡଳୀ କହୁଥିଲେ, ତା ହେଇପାରୁନଥିଲା। ଏକ ଘଣ୍ଟା ବାରା ଘଣ୍ଟା ନେଇ ହୁଆ ଓ କାମ ହୋ ଗୟା। ସେ କଥା ବିଜେଡ଼ି ବାଲା ଜାଣିଥିବେ ତାଙ୍କ ଭିତରେ କ'ଣ ଥିଲା। ତାଙ୍କର ଯେଉଁ ଏକଛତ୍ରବାଦ, ଯେମିତି କଳାପାହାଡ଼ ଆସିକରି ଜଗନ୍ନାଥଙ୍କୁ ଯେଉଁ ଅବସ୍ଥା କରିବା ପାଇଁ ଚାହୁଁଥିଲା, ମୁଁ ଭାବୁଛି ସେଇଭଳିଆ ମାନସିକତା ତାଙ୍କର ଥିଲା ଜଗନ୍ନାଥ ସଂସ୍କୃତି। ଆମ ଓଡ଼ିଶାର ସବୁଠୁ ବଡ଼ ଠାକୁର, ବଡ଼ ଠାକୁର ପୁରୀ ଜଗନ୍ନାଥ, ଯେ ସାରା ବିଶ୍ୱରୁ ଲୋକ ଆସନ୍ତି। ତେଣୁ ଯେତେବେଳେ ବିକଶିତ ଓଡ଼ିଶା ତିଆରି କରାଯିବା ପାଇଁ ପରିକଳ୍ପନା ନେଇଛି, ତ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, କଳା, ସାହିତ୍ୟ, ମଠ, ମନ୍ଦିର ଏବଂ ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଜ୍ଞାବଦ୍ଧ ଏବଂ ଆଗାମୀ ଦିନରେ ସରକାର ବହୁ କାର୍ଯ୍ୟ ହାତକୁ ନେବେ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେବ। ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।